ମୋ ପୁଅକୁ ସାହାଯ୍ୟ କର, ମୋ ବଡ଼ ପୁଅ ଝାଟି ହେଇଗଲାଣି 4-5 ଦିନ ହେଲା ବୁଲି ବୁଲିକିରି, ମୋ ସାନ ପୁଅ ହେଠି ଜଗିକି ରହିଛି, 2,000 ଟଙ୍କା ଲାଗିବ ଗାଡ଼ି ଖର୍ଚ୍ଚ, କେମିତି ଯିମୁ, କତିର ପଇସା ଗୋଟେ ନାହିଁ ବାବା, ହାତ ଝରୁଛି, ମୋ ପୁଅକୁ ରକ୍ଷା କରିବ। ଏ ହେଉଛନ୍ତି କରୁଣାକରଙ୍କ ମା। ପୁଅର ଚିକିତ୍ସା ପାଇଁ ଇଏ ହେଉଛି ମାର ଆକୁଳ ନିବେଦନ। ଅର୍ଥ ନଥିବାରୁ ପୁଅର ଚିକିତ୍ସା ହୋଇପାରୁ ନାହିଁ। ରକ୍ଷା କରିବ ବାବା ଲୋ, ମୋ ପୁଅକୁ ମାନ, ମୋ ପୁଅକୁ ନିଏ ରାଇଜର ରକ୍ଷା କର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୁଆ ପଞ୍ଚାୟତ ଦପାଣିଆ ଗ୍ରାମର ଗୋଲକ ମଲ୍ଲିକଙ୍କର ମଝିଆ ପୁଅ କରୁଣାକର ମଲ୍ଲିକ ନାଗପୁରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ। କରୁଣାକର ଗତ କିଛି ବର୍ଷ ହେଲା ନାଗପୁରରେ ଏକ ଘରୋଇ କପଡ଼ା କମ୍ପାନୀରେ କାମ କରୁଥିଲେ। କିଛିଦିନ ତଳେ କମ୍ପାନୀରୁ ଆସି ଘରେ ପହଞ୍ଚିବା ପରେ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଗଲେ। ପରିବାର ଲୋକ ତୁରନ୍ତ ହସ୍ପିଟାଲ ନେଇଥିଲେ। ଘରୋଇ ହସ୍ପିଟାଲ ଡାକ୍ତରଙ୍କର କହିବା କଥା କରୁଣାକରଙ୍କ ଅପରେସନ ହେବ, ଏଥିପାଇଁ 12-15 ଲକ୍ଷ ଟଙ୍କା ଆବଶ୍ୟକ। ଘରୋଇ ହସ୍ପିଟାଲରେ ଆଡମିସନ କରିଥିଲି। ଡାକ୍ତରମାନେ ଦେଖିକି କହିଲେ ଯେ ତାଙ୍କର ବ୍ରେନ୍ ଅପରେସନ୍ ହେବ, ସେଥିପାଇଁ ବହୁତ କିଛି ପଇସା ଦରକାର। ମୋ ପାଖରେ ଅର୍ଥ ଅଭାବ ଥିବାରୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକୁ ଅପରେସନ୍ ହେବା ପାଇଁ ମୋତେ କିଛି ସହାୟତା କରନ୍ତୁ। କତିର ପଇସା ଗୋଟେ ନାହିଁ ବାବା, ହାତ ଝରୁଛି, ମୋ ପୁଅକୁ ରକ୍ଷା କରିବ, ରକ୍ଷା କରିବ ବାବା ଲୋ, ମୋ ପୁଅକୁ ମାନ, ମୋ ପୁଅକୁ ନିଏ ରାଇଜର ରକ୍ଷା କରିବ। ଲକ୍ଷାଧିକ ଟଙ୍କା କେଉଁଠୁ ଯୋଗାଡ଼ କରିବେ ସେ ନେଇ ଏବେ ପରିବାର ଲୋକ ଚିନ୍ତାରେ। ଗୋଟିଏ ପଟେ କରୁଣାକରଙ୍କ ପତ୍ନୀ ହସ୍ପିଟାଲ ଆଗରେ ରାଜ୍ୟ ସରକାରଙ୍କୁ ଗୁହାରି କରୁଥିବା ବେଳେ ଅନ୍ୟପଟେ ଘରେ ମା ଅଖିଆ ଅପିଆ ଠାକୁର ଘରେ ଦୀପଟିଏ ଜାଳି ବସିଛି। କରୁଣାକରଙ୍କ ବାପା ମଧ୍ୟ ପଇସା ଯୋଗାଡ଼ କରି ନ ପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭଦ୍ରକର ମୋ ପୁଅ ଗୋଟେ ଆପଣ ସାହାଯ୍ୟ କରନ୍ତୁ, ମୁଁ ଗରିବ ଲୋକ, ଖଟିଲେ ଖାଇବି, ଅନୁରୋଧ କରୁଛି ଆପଣଙ୍କୁ। ତାର ଗୋଟିଏ ଝିଅ ସ୍ତ୍ରୀଟେ, ସେ ଚାଲିଯିବ, ମୋ କାଳ ବୁଡ଼ିଯିବ, ସଂସାର ତାର ବୁଡ଼ିଯିବ। ଆପଣଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରି କହୁଛନ୍ତି ଗୋଟେ ସାହାଯ୍ୟ ହବ। 4 ଦିନ ହେଲା ଆମେ ଖିଆ ପିଆ କରୁ, କିଛି ବି ହେଇନି, ଶ୍ୱଶୁର ବି କଥା ଶୁଣି ସିଏ ବି ପଡ଼ିଗଲେଣି। କ'ଣ ନିବେଦନ କରିବେ ସରକାରଙ୍କୁ? ସରକାରଙ୍କୁ ନିବେଦନ କରୁଛୁ ଆମେ, ଆମ ଦେହରୁଙ୍କୁ ଭଲ କରିଦିଅନ୍ତୁ, ସରକାର ସାହାଯ୍ୟ କିଛି ଆମକୁ ମିଳୁ। ସିଏ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ତାର 1.5 ବର୍ଷର ଗୋଟେ ଝିଅ ମଧ୍ୟ, ସିଏ ବି ବହୁତ ବର୍ତ୍ତମାନ ଦୁଃଖରେ ଅଛନ୍ତି, ତାଙ୍କ କଥା କହିଲେ ନ ସରେ। ମୁଁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ସାରା ଓଡ଼ିଶାବାସୀଙ୍କୁ, କିଛି କିଛି ସମସ୍ତେ ସାହାଯ୍ୟ କରି ମୋ ସାଙ୍ଗକୁ ଭଲ କଲେ ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ି ରିକ୍ୱେଷ୍ଟ କରି ଆଉ ଥରେ କହୁଛି ଅର୍ଗସ ନ୍ୟୁଜ୍ ମାଧ୍ୟମରେ, ମୋ ସାହାଯ୍ୟ ସାଙ୍ଗକୁ ଟିକେ ସାହାଯ୍ୟ କରି ଭଲ କରି ଆଣିଲେ ମୁଁ ସାରା ଜୀବନ ଋଣୀ ହୋଇ ରହିବି ଆପଣଙ୍କ ପାଖରେ। ଏଭଳି ପରିସ୍ଥିତିରେ କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ବାପା ମା। କରୁଣାକରଙ୍କୁ ସାହାଯ୍ୟ କରିବା ପାଇଁ ନମ୍ବରଟି ହେଉଛି 9561263282। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।